ଏ ମୋ ଉପରେ ଡେଇଁ ପଡ଼ିବ ନା କ'ଣ? ନମସ୍କାର, ମୁଁ ଶୁଭଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମେ ବାହାରିଲୁ ଗୋଟେ ଜାଗାକୁ, ଆପଣମାନେ ଶୁଣିଥିବେ ନିହାତି ଲୋନାବଲା। ଆମେ ଏଇଟା ଘରୁ ବାହାରି ଗଲୁ। ଷ୍ଟାର୍ଟିଂ ପଏଣ୍ଟ ଆମର ନବୀ ମୁମ୍ବାଇ, ଡେଷ୍ଟିନେସନ୍ ପଏଣ୍ଟ ହେଉଛି ଲୋନାବଲା। ମ୍ୟାପ୍ରେ ଦେଖିପାରୁଥିବେ ଟୋଟାଲ୍ ଆମର 62 କିଲୋମିଟର ରହୁଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରି ନେବା, ତାପରେ ଆମେ ମାଡ଼ି ଚାଲିବା ଆମର ଡେଷ୍ଟିନେସନ୍ ପଏଣ୍ଟକୁ। ଆଗକୁ ଆପଣ ଦେଖିପାରୁଥିବେ ୱେଷ୍ଟର୍ଣ୍ଣ ଘାଟ ଆରମ୍ଭ ହୋଇଗଲାଣି। ଏଠି କିନ୍ତୁ ପ୍ରାୟ ଆପଣଙ୍କୁ ପ୍ଲାଟୁ ପରିକା ରହିବ ପାହାଡ଼ ଗୁଡ଼ା। ଆଗକୁ ଦେଖିବା କ'ଣ କ'ଣ ବାଟରେ ଆମର ଆସୁଛି। ଲୋନାବଲା 41 କିଲୋମିଟର ଅଛି। ଏଇ କଥା କଥାରେ ଆମେ ଏତେ ଦୂର ଆଗକୁ ଆସିଗଲେଣି ଜଣା ହିଁ ପଡ଼ୁନି। ଆଗକୁ ଖାଲି ଆପଣଙ୍କୁ ସବୁଜ ହିଁ ଦେଖାଯିବ। ଆଜି ପାଗ ପୁରା ମସ୍ତ ଅଛି, ବେଶୀ ଖରା ନା ବର୍ଷା, ବଢ଼ିଆ ପାଗ ଅଛି। ଆପଣ ଆରାମସେ ୱିଣ୍ଡୋ ଖୋଲିକି ବି ବସିପାରିବେ। ଆଗକୁ କ'ଣ ଟନେଲ ଅଛି ବୋଧେ? ଆଚ୍ଛା, ଭଟନ ଟନେଲ। କେତେ ସୁନ୍ଦର! ଆପଣ, ମୁଁ ଏଇଟା କ୍ୟାମେରାରେ କ୍ୟାପଚର କରିଛି, ଆପଣ ଯେତେବେଳେ ନିଜ ଆଖିରେ ନ ଦେଖିବେ ସେ ଅନୁଭୂତି ଆପଣ ନେଇପାରିବେନି। ବଡ଼ ବଡ଼ ବିଲ୍ଡିଂ ଦେଖାହେଉଛି ପ୍ରକୃତି କୋଳରେ। ଏତେ ସୁନ୍ଦର ବିଲ୍ଡିଂ, ଘରଟେ ନେଇଗଲେ ହୁଅନ୍ତା ବୋଧେ। ଦେଖିକି ଚଲେଇବେ, ଲେନ୍ ମେଣ୍ଟେନ୍ କରିବେ, ତା ସାଙ୍ଗକୁ ଟିକେ ଆପଣ ହାଇୱେ ରୁଲ୍ସ ବି ମେଣ୍ଟେନ୍ କରିବେ। ଯେହେତୁ ଏଇଟା ହାଇୱେ ଅଛି, ଆପଣ ଗଲା ସମୟରେ କେଉଁଠି ବି ଆପଣଙ୍କୁ ସ୍ପିଡ୍ ଲିମିଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ଆପଣ କେଉଁଠି ଏଇଠି ଅଟକି ପାରିବେନି, ଆଉ ଏଇଠି ଟୁ ହ୍ୱିଲର୍ ଆଲାଉଡ଼୍ ନାହିଁ। ଆଗକୁ ଏଇଟା ଖପୋଲି ଟୋଲ୍ ଆସିଗଲା। ଯେହେତୁ ଏଇଟା କରୋନା ସମୟ ତ ବେଶୀ କିଛି ଆମକୁ ଦେଖିବାକୁ ମିଳିବନି, ତଥାପି ବି ଆମେ କିଛିଟା ଜିନିଷ ତ ଅନୁଭୂତି ନେଇକି ଆସିବା ନା। ଏଇଠୁ ଆମର ଘାଟି ରାସ୍ତା ବି ଷ୍ଟାର୍ଟ ହେଲା। ରୋଡ଼ ଦେଖନ୍ତୁ କର୍ଭି। ଏବେ ଗାଡ଼ି ଇଞ୍ଜିନ୍ ଟିକେ ସ୍ଲୋ ହେବା, ଧୀରେ ଧୀରେ ଷ୍ଟାର୍ଟ ହେବ। କ'ଣ ପାଇଁ ନା ସେ ପାୱାର ସେତିକି ନେଇପାରିବନି ଘାଟି ରାସ୍ତା, ସେ ଉଠେଇବା ସମୟରେ ଆପଣ ଦେଖିକି ଚଲେଇବେ,
ବହୁତ କର୍ଭି ରାସ୍ତା ଅଛି, ତା ସାଙ୍ଗକୁ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଏ ବର୍ଷା ସମୟରେ ଏଇ ବାଟ ଦେଇକି ମେନଲି ଆପଣ ଟ୍ରାଭେଲ କରିବେ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ। କ'ଣ ପାଇଁ ନା ସେ ଝରଣା ଏଇଟା ସବୁ ନେଚୁରାଲ ବିୟୁଟି, କିଛି ଆର୍ଟିଫିସିଆଲ ନାହିଁ, ସବୁ ଆପଣଙ୍କୁ କେହି ସଜେଇକି ଦେଇନାହାନ୍ତି, ଏଇଟା ଭଗବାନ ହିଁ ସଜେଇକି ଦେଇଛନ୍ତି ଆପଣଙ୍କୁ ଦେଖିବା ପାଇଁ। ପାଞ୍ଚ ମିନିଟ୍ ଆଗରୁ ବର୍ଷା ହେଉଥିବ, ପାଞ୍ଚ ମିନିଟ୍ ପରେ ବର୍ଷା ଛାଡ଼ି ଯାଉଥିବ, ରୋଡ଼ ଡ୍ରାଇଭିଂ ପାଇଁ ଏଇଟା ମଜା। ଆଉ ତାପରେ ଆପଣ ଗ୍ରୀନେରୀ ଏତେ ଭରପୁର ଏନ୍ଜୟ କରିବେ ଏଇ ସମୟରେ, ବହୁତ ଭଲ ଲାଗିବ। ଆମେ ପହଞ୍ଚି ଆସିଲେଣି, ଦୂରରୁ ମନ୍ଦିରଟା ଦେଖାଯାଉଥିବ। ଏଇଠି ଆମେ ପାଞ୍ଚ ମିନିଟ୍ ଠିଆ ହେଲୁ, ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଆମେ ପୁଣି ଚାଲିଲୁ। ମନ୍ଦିରରୁ ବାହାରୁ ବାହାରୁ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ବଙ୍କା ରାସ୍ତା, ବହୁତ ଦେଖିକି ଚଲେଇବେ, ଆଗରୁ ଗାଡ଼ି ଆସୁଥିବ, ପଛରୁ ଗାଡ଼ି ଆସୁଥିବ। ଆମେ ପାଖାପାଖି ଆସିଗଲେଣି, ଏଠି କ'ଣ ଟିକେ ଟ୍ରାଫିକ୍ ଲାଗିଛି, ଆମେ ଯିବା ଆଗକୁ। ସେଇଠୁ ଆଗକୁ ଆପଣଙ୍କୁ ଦେଖାଯାଉଥିବ ଗୋଟେ ବ୍ରିଜ୍ଟେ, ତାକୁ ଅମୃତାଞ୍ଜନ ବ୍ରିଜ୍ କୁହନ୍ତି, ସେଇଟା ନ୍ୟୁଜ୍ରେ ଏବେ ବହୁତ ଆସିଥିଲା। ଏଇଠି ଆମେ ପହଞ୍ଚିଗଲେ ଆମର ପଏଣ୍ଟ ଲୋନାୱଲା ଖଣ୍ଡାଲା, ଯେଉଁଥିପାଇଁ ଆସିଥିଲେ ସେଇଠି ତ ପହଞ୍ଚିଗଲେ। ଭିତରେ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି, କେଉଁ ଜାଗାକୁ ଯିବା, କ'ଣ ଏନ୍ଜୟ କରିବା, ସବୁକିଛି। ଶ୍ରୀ ନାରାୟଣୀ ଟେମ୍ପଲ ଗୁଗୁଲରେ ତ ଦେଖିଲେ ଓପନ୍ ଅଛି, ଯାଇକି ହିଁ ଦେଖିବାକୁ ପଡ଼ିବ ଖୋଲା ଅଛି ନା ନାହିଁ। ଏ ମନ୍ଦିରଟା ବହୁତ ବଡ଼ ମନ୍ଦିର, ଦେଖୁଛି ଏଇଥର ସେ ସୌଭାଗ୍ୟ ମିଳିବ କି ନାହିଁ। ମନ୍ଦିର ଆସିଗଲେ, ଓହୋ ମନ୍ଦିର ବନ୍ଦ ଅଛି, ଆମେ ସେଇଠି ବୁଝିକି ଦେଖିଲୁ ଏବେ କରୋନା ପାଇଁ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି ସେବେଠୁ ବନ୍ଦ ହେଇଯାଇଛି, ଦର୍ଶନ ହେଇପାରିଲାନି।
लोनावला आसीचे आ चिक्की न नेले हबो चलंदो आमे किछि चिक्की नबा। हमारा नेक्स्ट डेस्टिनेशन पॉइंट लोनावला लेक। वाओ कौन लागुची फाइनली हमारा अल्टीमेट डेस्टिनेशन पॉइंट खंडाला घाट व्यू पॉइंट। ये जगहटा अल्टीमेट माने आपण देखिबे माने खाली पहाड़ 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 सबुजीमा रे भरपूर पहाड़। आगको देखु पहाड़ किंतु पूरा समतल भूई परी लगुनी पूरा समतल भूई परी सेठी गच्छ अच्छी सब प्रकार टावर दिशुव घर अच्छी पूरा समतल भूई ना। ये किए आसीगला मक्का भी खाइलानी ये मो ऊपर डी पड़ी ना कौन।